ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଚଷ୍କୁ। ବର୍ତ୍ତମାନ ସବୁଠୁ ବଡ଼ ଖବର ହେଉଛି ଓଡ଼ିଶାରେ କୋରୋନା ପ୍ରଥମ ଆକ୍ରାନ୍ତ ଚିହ୍ନଟ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ପରବର୍ତ୍ତୀ ଖବର ହେଉଛି ସମସ୍ତଙ୍କ ପାଇଁ ଖୁସି ଖବର ହେଉଛି କମିଲା ପେଟ୍ରୋଲ ଏବଂ ଡିଜେଲ ଦର। ପରବର୍ତ୍ତୀ ଖବର ହେଉଛି ବାହାର ଲୋକଙ୍କୁ ପୁରୀ ପ୍ରବେଶ ପରେ କଟକଣା ଆଜିଠୁ ପିପିଲିରେ ଯାଞ୍ଚ। ପରବର୍ତ୍ତୀ ଖବର ହେଉଛି କୋରୋନା ପାଇଁ ଓଡ଼ିଶାରେ ଏହିସବୁ ପର୍ଯ୍ୟଟନସ୍ଥଳୀ ବନ୍ଦ। ପରବର୍ତ୍ତୀ ଖବର ହେଉଛି ସିନେମା ହଲ୍, ସୁଇମିଂ ପୁଲ୍, ଜିମ୍ ପରେ ବନ୍ଦ ହେଲା ସପିଂ ମଲ୍। ପରବର୍ତ୍ତୀ ଖବର ହେଉଛି ପୁଣି ଓଡ଼ିଶାକୁ ମାଡ଼ି ଆସୁଛି କାଳବୈଶାଖୀ ବର୍ଷା, ପୁଣି ବର୍ଷା 18-20 ତାରିଖ ଯାଏଁ ପ୍ରବଳ ବର୍ଷା। ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି, ସମ୍ପୂର୍ଣ୍ଣ ଭାବେ ଭିଡ଼ିଓକୁ ଦେଖି ରଖନ୍ତୁ। ଏହି ଭିଡ଼ିଓରେ ଲାଷ୍ଟରେ ଆମେ ଜାଣିବା ଯେ କୋରୋନା ଭାଇରସ୍ ପ୍ରଭାବରୁ ଆପଣମାନେ କିପରି ବଞ୍ଚିବେ, ସମ୍ପୂର୍ଣ୍ଣ ଭାବେ ଆମେ ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଉଚିତ ମନେ କଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଓଡ଼ିଶାରେ ପ୍ରଥମ କୋରୋନା ରୋଗୀ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ସାରା ବିଶ୍ୱରେ ଭୟ ବାତାବରଣ ସୃଷ୍ଟି କରୁଥିବା କୋରୋନା ଭୂତାଣୁ ଓଡ଼ିଶାରେ ପହଞ୍ଚିସାରିଛି। ଓଡ଼ିଶାରେ ପ୍ରଥମ କୋରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ରୋଗୀଙ୍କ ଘର ଭୁବନେଶ୍ୱର ବରଗଡ଼ ଅଞ୍ଚଳରେ। ଗତ 6 ମାସ ତଳେ ଇଟାଲୀରୁ ଦିଲ୍ଲୀ ଫେରୁଥିଲେ, 12 ତାରିଖରେ ଟ୍ରେନ୍ ଯୋଗେ ଭୁବନେଶ୍ୱର ଆସିଥିଲେ। ସେ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ଥିଲେ। ବର୍ତ୍ତମାନ ସେ ଥଣ୍ଡା ଜ୍ୱର ନ କମିବାରୁ କ୍ୟାପିଟାଲ ହସ୍ପିଟାଲ ଆସିଥିଲେ। ସେଠାରେ ତାଙ୍କର ରକ୍ତ ନମୁନା ଏବଂ ପରୀକ୍ଷା ପାଇଁ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ମେଡ଼ିକାଲ ଗବେଷଣା କେନ୍ଦ୍ରକୁ ପଠାଯାଇଥିଲା। ସେଠାରେ ପରୀକ୍ଷାରେ ପରେ ରିପୋର୍ଟ ପଜିଟିଭ୍ ଆସିଥିଲା, ଯାହାକି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି ଯେ କୋରୋନା ଭାଇରସ୍ରେ ଓଡ଼ିଶାକୁ ପହଞ୍ଚିସାରିଛି, ସମସ୍ତେ ସତର୍କରେ ରୁହନ୍ତୁ। ପରବର୍ତ୍ତୀ ଖବର ସମସ୍ତଙ୍କ ପାଇଁ ଖୁସି ଖବର, ପେଟ୍ରୋଲ ଏବଂ ଡିଜେଲ ରେଟ୍ କମିଲା। ଶନିବାର ପରେ ରବିବାର ଦେଶରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ହ୍ରାସ ପାଇଛି। ଏଥିଯୋଗୁଁ ପେଟ୍ରୋଲ ମୂଲ୍ୟରେ ଲିଟର ପିଛା 12 ପଇସା ଏବଂ ଡିଜେଲରେ 14 ପଇସା। ଆନ୍ତର୍ଜାତୀୟ ବଜାରରେ ତୈଳ ଦରରେ ହ୍ରାସ ପାଇବା ରାଷ୍ଟ୍ରୀୟ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏହି ହ୍ରାସ ଘୋଷଣା କରିଛନ୍ତି, ଫଳରେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 12 ପଇସା ହ୍ରାସ ପାଇଛି, 69.75 ଟଙ୍କା ରହିଛି। ସେହିପରି ଡିଜେଲ ମୂଲ୍ୟ ମଧ୍ୟ କମିଛି, 14 ପଇସା କମି ବର୍ତ୍ତମାନ 62.44 ପଇସା ଖସିଛି, ଯାହାକି ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର 68.71 ପଇସା ଅଛି ଏବଂ ଡିଜେଲ ମୂଲ୍ୟ 66.84 ପଇସା ଅଛି, ଯାହାକି ସମସ୍ତଙ୍କ ପାଇଁ ଖୁସି ଖବର ରହିଛି। ପରବର୍ତ୍ତୀ ଖବର ବାହାର ଲୋକଙ୍କୁ ପୁରୀ ପ୍ରବେଶ ପରେ କଟକଣା ଆଜିଠୁ ପିପିଲିରେ ଯାଞ୍ଚ। ବର୍ତ୍ତମାନ ପୁରୀକୁ ପ୍ରତ୍ୟେକ ଦେଶ ବିଦେଶରୁ ବହୁ ଭକ୍ତ ଏବଂ ପର୍ଯ୍ୟଟନ ଆସନ୍ତି, କିନ୍ତୁ ବର୍ତ୍ତମାନ କୋରୋନା ଯେଭଳି ଚାରିଆଡ଼େ ମାଲି ଚାଲିଛି ସେଥିପାଇଁ ସତର୍କ ହୋଇ ଜିଲ୍ଲାପାଳ ପ୍ରଶାସନ ଶନିବାର ଜିଲ୍ଲାପାଳ ବଳବନ୍ତ ସିଂ ଆବଶ୍ୟକ ନ ପୁରୀ ନ ଆସିବା ଲାଗି ବାହାର ଲୋକଙ୍କୁ ନିବେଦନ କରିଛନ୍ତି, ଯାହାକି ରବିବାର ଜିଲ୍ଲାବାସୀଙ୍କୁ ବାଦ ଦେଇ ବାହାର ଲୋକଙ୍କୁ ଆସୁଥିବା ଯାତ୍ରୀ, ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁଙ୍କୁ ପୁରୀ ପ୍ରବେଶ ଉପରେ କଟକଣା ଲଗାଇଛନ୍ତି, ଯାହାକି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି। ବାହାର ଲୋକଙ୍କୁ ପୁରୀ ପ୍ରବେଶ ଉପରେ କଟକଣା ଲଗାଯାଇଛି। ପରବର୍ତ୍ତୀ ଖବର ଆଜିଠାରୁ କଟକ ଭୁବନେଶ୍ୱର ଟ୍ୱିନ୍ ସିଟିର ବନ୍ଦ ରହିବ ସମସ୍ତ ସପିଂ ମଲ୍। ଓଡ଼ିଶା ସହରାଞ୍ଚଳ ପୁଲିସ ଆଇନ ଧାରା 35 ଅନୁସାରେ ଆଗାମୀ 31 ମାର୍ଚ୍ଚ ଯାଏଁ ସମସ୍ତ ମଲ୍ ବନ୍ଦ ରଖିବ ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି କମିଶନରେଟ୍ ପୁଲିସ। ଏଥିପାଇଁ ପୁଲିସ କମିଶନରେଟ୍ ଡକ୍ଟର ସୁଧାନ୍ତ ଷଡ଼ଙ୍ଗୀ ନିର୍ଦ୍ଦେଶ ଦେଇଥିବା ଟ୍ୱିଟ୍ରୁ କହିଛନ୍ତି, ଉଭୟ କଟକ ଓ ଭୁବନେଶ୍ୱର ଡିସିପିଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ସମସ୍ତଙ୍କ ପାଇଁ ସତର୍କ ରହିଛି, ଯାହାକି ସମସ୍ତ ସପିଂ ମଲ୍ ବନ୍ଦ ରଖାଯିବ 31 ପର୍ଯ୍ୟନ୍ତ। ପରବର୍ତ୍ତୀ ଖବର କୋରୋନା ପାଇଁ ଓଡ଼ିଶାରେ ଏହିସବୁ ପର୍ଯ୍ୟଟନସ୍ଥଳୀ ବନ୍ଦ ରଖାଗଲା। ବର୍ତ୍ତମାନ କୋରୋନା ପାଇଁ ସତର୍କ ପଦକ୍ଷେପ, ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ବନ୍ଦ ହେଲା। କୋଣାର୍କ, ଧଉଳି, ଖଣ୍ଡଗିରି, ଉଦୟଗିରି ଭଳି ପର୍ଯ୍ୟଟନସ୍ଥଳୀ ବର୍ତ୍ତମାନ 31 ପର୍ଯ୍ୟନ୍ତ ଏହିସବୁ ପର୍ଯ୍ୟଟନସ୍ଥଳୀ ବନ୍ଦ ହେଲା। ବର୍ତ୍ତମାନ ଗଞ୍ଜାମରେ ତାରାତାରିଣୀ ପ୍ରସିଦ୍ଧ ଚୈତ୍ୟଯାତ୍ରା ଏବଂ ଦଣ୍ଡଯାତ୍ରା ଉପରେ କଟକଣା ଲଗାଇଛନ୍ତି ସରକାର, ଯାହାକି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି। କୋରୋନା ପାଇଁ ଓଡ଼ିଶାର ଏହିସବୁ ପର୍ଯ୍ୟଟନସ୍ଥଳୀ ବନ୍ଦ ରଖାଗଲା, କୋଣାର୍କ, ଧଉଳି, ଖଣ୍ଡଗିରି, ଉଦୟଗିରି। ପରବର୍ତ୍ତୀ ଖବର ରାଜ୍ୟରେ 18-20 ତାରିଖ ଯାଏଁ ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ କିଛି ସ୍ଥାନରେ ଝଡ଼ ବର୍ଷା ସମ୍ଭାବନା ରହିଛି। 8 ତାରିଖ ବେଳକୁ ପାଗ ପରିବର୍ତ୍ତନ ଦେଖାଯିବ, ବିଜୁଳି ଘଡ଼ଘଡ଼ି ସହିତ କିଛି ସ୍ଥାନରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ 30-40 କିମି ବେଗରେ ପବନ ବହିବ। ସେହିପରି 19 ତାରିଖରେ ବିଶେଷ କରି ଜାରି ରହିଥିବା 30-40 କିମି ବେଗରେ ପବନ ବହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସୂଚନା ଅନୁଯାୟୀ 16 ତାରିଖ ସକାଳ ପର୍ଯ୍ୟନ୍ତ ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ଗଞ୍ଜାମ, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ 1-2 ସ୍ଥାନରେ ବିଜୁଳି ସହ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଏହା ରଖି 16-17 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, କଟକ, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, କନ୍ଧମାଳ, ବୌଦ୍ଧ ଆଦି ଜିଲ୍ଲାରେ ହାଲୁକା ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବାକି ସବୁ ଜିଲ୍ଲାରେ ପାଗ ଶୁଖିଲା ରହିବ। ଆସନ୍ତା 18-20 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ହେବ। ବରଗଡ଼, ବଲାଙ୍ଗୀର, ସୋନପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ବୌଦ୍ଧ ଓ କନ୍ଧମାଳ ଆଦି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 19 ତାରିଖରେ କେନ୍ଦୁଝର, ବାଲେଶ୍ୱର, ଯାଜପୁର, ଭଦ୍ରକ, ଢେଙ୍କାନାଳ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ ଆଦି ଜିଲ୍ଲାରେ ବର୍ଷା ସହିତ 30-40 କିମି ବେଗରେ ପବନ ବିଭାଗ ଆଞ୍ଚଳିକ ପାଣିପାଗ ପୂର୍ବାନୁମାନ କରିଛି, ଯାହାକି 18-20 ତାରିଖ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସତର୍କ ସୂଚନା ରହିଛି। 20 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର
ବର୍ତ୍ତମାନ ଆମେ ଜାଣିବା ଯେ କୋରୋନା ଭାଇରସ୍ରୁ ଆପଣମାନେ କିପରି ସତର୍କ ରହିବେ। ହାତକୁ ବାରମ୍ବାର ସାବୁନରେ ଧୁଅନ୍ତୁ, ମୁହଁରେ ମାସ୍କ ପିନ୍ଧନ୍ତୁ, ରୁମାଲ ବାନ୍ଧି ବାହାରକୁ ବାହାରନ୍ତୁ, ଖୋଲା ମେଲାରେ ଛିଙ୍କନ୍ତୁ ନାହିଁ। କାଶ ଛିଙ୍କ ସମୟରେ ନାକକୁ ରୁମାଲରେ ବ୍ୟବହାର କରନ୍ତୁ। ଜ୍ୱର କାଶ ହେଉଥିଲେ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଡାକ୍ତରଖାନା ଯିବା ସମୟରେ ମାସ୍କ ବ୍ୟବହାର କରନ୍ତୁ। ତା ସହିତ ଜନଗହଳି ସ୍ଥାନ ସଭା ସମିତି ଠାରୁ ଦୂରେଇ ରୁହନ୍ତୁ। ଅନ୍ୟମାନଙ୍କ ସହ ହାତ ମିଳାନ୍ତୁ ନାହିଁ। ଆଖି ନାକ ପାଟିକୁ ବାରମ୍ବାର ସ୍ପର୍ଶ କରନ୍ତୁ ନାହିଁ। ସର୍ବସାଧାରଣ ରାସ୍ତାରେ ଛୋପ ଖଙ୍କାର ପକାନ୍ତୁ ନାହିଁ। ଯାହାକି ସମସ୍ତ ପାଇଁ ସତର୍କ ସୂଚନା, ସଚେତନ ରୁହନ୍ତୁ ଆଉ ମଧ୍ୟ ସମସ୍ତଙ୍କୁ ସତର୍କ କରାନ୍ତୁ, ଯାହାଫଳରେ ଏହି ଭିଡ଼ିଓକୁ ସମସ୍ତଙ୍କ ପାଇଁ ସେୟାର କରି ସମସ୍ତଙ୍କୁ ପହଞ୍ଚାନ୍ତୁ। ଭିଡ଼ିଓକୁ ହୃଦୟରେ ସମସ୍ତେ ଗୋଟେ ଲାଇକ୍ ରଖିବେ, ଅଲ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଉଚିତ ମନେ କଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖ ସହିତ ଅଲ୍ ଓଭର ଲାଇକ୍ ଦୟାକରି ସବୁଦିନ ଏଇଭଳି ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ନିଶ୍ଚୟ ଭାବେ ବୁଝିପାରିଥିବେ। ଯଦି ଫ୍ରେଣ୍ଡସ୍ ଇନଫର୍ମେସନ୍ଟି ଭଲ ହେଇଥାଏ ନିଶ୍ଚୟ ଭାବେ ଭିଡ଼ିଓକୁ ଫଟାଫଟ ଲାଇକ୍ କରି ଅଲ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ସେପର୍ଯ୍ୟନ୍ତ ଦେଖାହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।